ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅଗ୍ନି କୁମାର ସାହୁ ଆଜି ପବିତ୍ର ଭାଗବତ ଜନ୍ମ ଅବସରରେ ମୋର ନୂତନ ୟୁଟ୍ୟୁବ୍ ଚ୍ୟାନେଲ୍ କବିର କବିତା ସୁର ସଙ୍ଗମ ଆରମ୍ଭ ହୋଇଛି। ପ୍ରଥମେ ମୋର ନିଜସ୍ୱ ରଚନା ନବାକ୍ଷରୀ ଛନ୍ଦରେ ରଚିତ କବିତା ଭାଗବତ ଜନ୍ମ ପାଠ କରୁଛି। ଧନ୍ୟବାଦ, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ମୋର ସ୍ୱରଚିତ କବିତାର ଶୀର୍ଷକ ଭାଗବତ ଜନ୍ମ ନବାକ୍ଷରୀ ଛନ୍ଦରେ ରଚନା କରିଛି। ଜୟ ଜଗନ୍ନାଥ। ନମସ୍ତେ ପ୍ରଭୁ ଜଗନ୍ନାଥ, ନମସ୍ତେ ଅନାଦି ଅଚ୍ୟୁତ। ତୁମରି ମାୟା ଅଗୋଚର, ତୋ ପାଦେ ଶରଣ ମୋହର। ପତିତ ତାରଣ ତୋ ବାନା, ଭକ୍ତ ଭାବକୁ ବଜ୍ର ସେନା। ସଂସାର ତୁମ୍ଭ ଖେଳ ଘୋର, ତୁମ୍ଭେ ପରମ ନିରାକାର। ବନ୍ଦଇ କୃଷ୍ଣ ଦ୍ୱୈପାୟନ, ବ୍ୟାସରୂପେଣ ଅବସ୍ଥାନ। ଅନେକ ପୁରାଣ ରଚିଲ, ସଂସ୍କୃତ ଭାଷାରେ ଲେଖିଲ। ଅଷ୍ଟାଦଶ ଯେ ପୁରାଣ, କଲ ହେ ବ୍ୟାସ ମୁନି ପୁଣ। ବ୍ୟାସରୂପରେ ପ୍ରଚରିଲ, ସଂସାରେ ପରିଚିତ ହେଲ। ସଂସ୍କୃତ ଶାସ୍ତ୍ର ପଢ଼ିନ ରେ, ସଂଶୟ ରହିଲା ମନରେ। ସଂସ୍କୃତ ଭାଗବତ ପାଠ, ନିତ୍ୟ କରନ୍ତି ଜନହିତ। ଜଗନ୍ନାଥ ଦାସଙ୍କ ମାତ, ନିତ୍ୟ ପଢ଼ନ୍ତି ଭାଗବତ। ସଂସ୍କୃତ ଭାଷା ଭାଗବତ, ବୁଝିବା ଅବୋଧ୍ୟ ସତତ। ମନରେ ମାତା ବିଚାରିଲେ, ପୁତ୍ରକୁ କହିବି ଭାବିଲେ। ପୁଅ ସନ୍ନିଧେ ଉପଗତ, ବସିଅଛନ୍ତି ଜଗନ୍ନାଥ। ମାତା ବୋଲନ୍ତି ପୁତ୍ର ଶୁଣ, ସରଳ ଭାଷାରେ ରଚନ। କରିବୁ ଭାଗବତ ତୋହି, ପଢ଼ି କୃତାର୍ଥ ହେବି ମୋହି। ମାତା ବଚନେ ଜଗନ୍ନାଥ, ପ୍ରଭୁ ଚରଣେ ଦେଇ ଚିତ୍ତ। ନବାକ୍ଷରୀରେ ଭାଗବତ, ରଚିଲେ ଦାସ ଜଗନ୍ନାଥ। ସରଳ ସୁରମ୍ୟ କରିଲେ, ମାତାଙ୍କୁ ନେଇ ସମର୍ପିଲେ। ବଟ ଗଣେଶ ସନ୍ନିଧାନ, ପ୍ରଥମେ କରିଲେ ପଠନ। ସଧିରେ ପ୍ରଚାରିତ ହେଲା, ମହାପୁରାଣ ବୋଲାଇଲା। ମହାପୁରାଣ ଭାଗବତ, ପଠନ କରୁଥିବ ନିତ୍ୟ। ସର୍ବକଳୁଷ ହେବ ଦୂର, କହନ୍ତି ଜଗତ ଠାକୁର। ଇନ୍ଦୁ ପୂର୍ଣ୍ଣମୀ ଭାଗବତ, ଜନମ ଲଭିଥିଲେ ସତ୍ୟ। ଭାଗବତ ଜନ୍ମ ଚରିତ,
এবে হইলা সমাপত সমর্পি শ্রীহরি চরণ এ পিণ্ড কলি সমর্পণ ক্ষমিব অপরাধ মোর পাদে প্রণাম বার হে প্রভু জগৎ জনহিত অগ্নিকুমার তুম্ভ সুত রখ হে অনাদি অচ্যুত চরণে তুম্ভ দণ্ডবত। ওং নমো ভগবতে বাসুদেবায়। জয় জগন্নাথ, জয় জগন্নাথ, জয় জগন্নাথ।